ଆସିବନି ତମେ ନା ହଉ ତୁ ଶୋ ବଡ ପୁଅ ଆଉ ନା ସେ ଆସିବନି ଆସିବନି କହିଲେ ଆସିବନି କହିଯିବା ବାପା ପୁରା ଫାୟାର ସେ ଦେଖିଲା ନା ଭାଇ ଶୋ ଏଇ ଥାଇ କାନ୍ଦନି ମୁଁ ଶୁଣିଥିଲି ମୁଁ ହେଲା କଣ ଏମିତି କଣ ହଉଛି ସେ ଗୋଡ ତା ଭିତରେ ଲୁକା ଖୋଜି ଗୋଡ କାମୁଡୁଛି ସେ ତମର ଅଭ୍ୟାସ ହେଲାଣି ଏଇଥିରେ ଆଟାକ୍ କରୁଛୁ ପୁରା ସିଧା ବାର ହେଇଗଲା ଦେଖ ଆଉ ଆସିପାରିବନି ସେପଟେ ସବୁ ଜିନିଷ କଣ ରଖିଲେ ଖାଇବା ବାପ କି ଆଉ ଏଠି ଖାଇ ତମର ଜଗିକି ସେଇଟା ମତେ ଏଥର ଆସେନି ଖାଲି ଗୋଟେ ଚୋର ଆଉ ଖାଇବାକୁ ଦବାର ବସିପାରିବନି ବସିଲା ମିଠା ଖାଇଛୁ କାଲି ଆଉ କାଲି ଦିଆହବନି ମିଠା କାଲି ଗାଧେଇବୁ ଛାଡୁ ଯାଏ ଏପଟେ ଆସି ବସନି ଏପଟେ ଆସିନି ବୋଲି ଆଉ ରଖିବ ନା ଫୁଲ ଆଟାକି ମୁଡରେ ଅଛି ହଉ ଆଗରେ ବସିଲା ଦେଖୁଛୁ ଆଉ ଛାଡ଼ିଲା ନାହିଁ ନେଇଛି କେମିତି ଜୋର ପଡିଯିବ ସେପଟେ ବାପା କାନ ଫୁଟେଇ ଦଉଛି କାହିଁ ଭୁକୁଛୁ କାହିଁ ବାହାରୁଛୁ